ପିଲାମାନେ ଏହି ପାଠରେ ଆମେ ନକ୍ସା ଉପରେ ଚିହ୍ନିତ ସ୍କେଲ୍ ବିଷୟରେ ଜାଣିବା। ତୋଫାନ କଇଁଛର ଜନ୍ମଦିନ ପାଇଁ ଗପୁଆ ଭତକ ମଉସା ଗୁଲୁ ପାଣ୍ଡା ହାତରେ ତା ପାଇଁ କିଛି ମିଠା ପଠାଉଛନ୍ତି। ମଉସା ଗୁଲୁକୁ ତାଙ୍କ ଘରଠାରୁ ତୋଫାନ ଘର ଯାଏଁ ରାସ୍ତାର ନକ୍ସା ବା ମ୍ୟାପ୍ ଦେଲେ। ତୋଫାନ ଘରକୁ ରାସ୍ତା ବିନ୍ଦୁ ଚିହ୍ନରେ ସୂଚାଇ ଦେଲେ। ତୁମେ କହିପାରିବ ଏହି ରାସ୍ତା କେଉଁ କେଉଁ ସ୍ଥାନ ଦେଇ ଯାଇଛି? ତୁମେ ଚାହୁଁଛ ତ ଏହି ଭିଡ଼ିଓକୁ ଅଳ୍ପ ସମୟ ରୋକି ଉତ୍ତର ଖୋଜିପାର। ସାବାସ ପିଲାମାନେ, ତୁମର ଉତ୍ତର ବିଲକୁଲ ଠିକ୍। ଗୁଲୁ ବାହାରିଗଲା। କିଛି ବାଟ ପରେ ସେ ବଣା ହୋଇଗଲା। ସେତିକିବେଳେ ରାସ୍ତାରେ ତାର ମିନୁ ସହ ଭେଟ ହୋଇଗଲା। ସେ ମିନୁକୁ ନକ୍ସା ଦେଖାଇ ରାସ୍ତା ପଚାରିଲା। ମିନୁ ନକ୍ସା ଦେଖି କହିଲା ତାକୁ ଆଉ 4 କିଲୋମିଟର ଆଗକୁ ଯିବାକୁ ହେବ। ଏହା ଶୁଣି ଗୁଲୁ ଆଶ୍ଚର୍ଯ୍ୟ ହୋଇଗଲା। ସେ ମିନୁକୁ କହିଲା ଯେ ମଉସା କହିବା ହିସାବରେ ସେ ରୋଡ଼ ନମ୍ବର 1ରେ 1 ସେଣ୍ଟିମିଟର କାହିଁ କେତେବେଳୁ ଚାଲିସାରିଲାଣି, ହେଲେ ତାକୁ ଅପୁ ମିଠେଇ ଦୋକାନ ଦେଖା ତ ଯାଉନି। ସେତିକିବେଳେ ମିନୁ ନକ୍ସାରେ ଥିବା ସ୍କେଲ ଗୁଲୁକୁ ଦେଖେଇଲା। ସ୍କେଲରେ ଲେଖା ଥିଲା 1 ସେଣ୍ଟିମିଟର ସମାନ 2 କିଲୋମିଟର। ଏଇଟା କ'ଣ? ଏଇଟା ଗୋଟିଏ ସ୍କେଲ। ସ୍କେଲ ମାନେ କ'ଣ? ପିଲାମାନେ, ତୁମେ କୌଣସି ନକ୍ସା ଦେଖିଛ? ନକ୍ସାରେ ଦିଆଯାଇଥିବା ସ୍କେଲ ବିଷୟରେ ତୁମେ ଜାଣିଛ? ମିନୁ ଗୁଲୁକୁ ବୁଝାଉଛି ଯେ ଯେହେତୁ ରାସ୍ତା ପ୍ରକୃତରେ ବହୁତ ଲମ୍ବା, ତାକୁ ଖଣ୍ଡିଏ ଛୋଟିଆ କାଗଜରେ ଦେଖାଇ ହୁଏ ନାହିଁ, ଏଣୁ ସ୍କେଲର ବ୍ୟବହାର ହୁଏ, ଯେମିତିକି ଏହି ନକ୍ସାରେ ଲେଖା ହୋଇଛି 1 ସେଣ୍ଟିମିଟର ସମାନ 2 କିଲୋମିଟର। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ନକ୍ସାରେ 1 ସେଣ୍ଟିମିଟର ମାନେ ବାସ୍ତବରେ 2 କିଲୋମିଟର। କ'ଣ ତୁମେ ଜାଣିଛ ଏ ସ୍କେଲକୁ ଆମେ କେମିତି ବ୍ୟବହାର କରିବା? ମଉସା ଦେଇଥିବା ନକ୍ସାରେ ରୋଡ଼ ନମ୍ବର 1ର ଦୂରତା 2 ସେଣ୍ଟିମିଟର। ସ୍କେଲ ଅନୁସାରେ 1 ସେଣ୍ଟିମିଟରର ବାସ୍ତବ ଦୂରତା କେତେ? 2 କିଲୋମିଟର। ଏହି ହିସାବରେ ରୋଡ଼ ନମ୍ବର 1ର ଦୂରତା 2 କିଲୋମିଟରର 2 ଗୁଣ ଅର୍ଥାତ୍ 4 କିଲୋମିଟର। ଗୁଲୁ ସ୍କେଲ ବିଷୟରେ ଜାଣି ଖୁସି ହେଲା, ଆଉ ଦୁଃଖ ବି କଲା, କାରଣ ଅପୁ ମିଠା ଦୋକାନରେ ପହଞ୍ଚିବା ପାଇଁ ତାକୁ ଢେର ବାଟ ଚାଲିବାକୁ ହେବ। ରୋଡ଼ ନମ୍ବର 1ରେ ଚାଲି ଚାଲି ଗୁଲୁ ଅପୁ ମିଠା ଦୋକାନରେ ପହଞ୍ଚିଗଲା। ତୋଫାନ ପାଇଁ ସେଇଠୁ ମିଠା ବି କିଣିଲା। ତୁମେ କହିପାରିବ କି ଏବେ ଗୁଲୁକୁ କେଉଁ ରାସ୍ତାରେ ଯିବାକୁ ହେବ? ନକ୍ସା ଦେଖ ଆଉ କୁହ। ବିଲକୁଲ ଠିକ୍, ଗୁଲୁକୁ ଏବେ ରୋଡ଼ ନମ୍ବର 2ରେ ଯିବାକୁ ହେବ। କ'ଣ ଏବେ ତୁମେ ନକ୍ସାରେ ଦିଆଯାଇଥିବା ସ୍କେଲ ଦେଖି ରୋଡ଼ ନମ୍ବର 2ର ଦୂରତା କହିପାରିବ? ତୁମେ ଭିଡ଼ିଓକୁ ଅଳ୍ପ ସମୟ ରୋକି ଉତ୍ତର ଖୋଜିପାର। ହଁ ପିଲାମାନେ, ତୁମର ଉତ୍ତର ବିଲକୁଲ ଠିକ୍। ରୋଡ଼ ନମ୍ବର 2ର ଦୂରତା 8 କିଲୋମିଟର। ଏହି ନକ୍ସାରେ ଗୁଲୁର ସବୁ ରାସ୍ତା ସେଣ୍ଟିମିଟରରେ ଦିଆଯାଇଛି। ତୁମେ କହିପାରିବ ନା ସବୁଠୁ ଲମ୍ବା ରାସ୍ତା କେଉଁଟି? ଆଉ ସ୍କେଲର ବ୍ୟବହାର କରି କହିପାରିବ ସବୁଠୁ ଲମ୍ବା ରାସ୍ତାର ଦୂରତା କେତେ? ତୁମେ ଭିଡ଼ିଓକୁ ଅଳ୍ପ ସମୟ ରୋକି ଉତ୍ତର ଖୋଜିପାର। ହଁ, ତୁମ ଉତ୍ତର ବିଲକୁଲ ଠିକ୍। ରୋଡ଼ ନମ୍ବର 6 ସବୁଠୁ ଲମ୍ବା, ଆଉ ତାର ଦୂରତା 10 କିଲୋମିଟର। ଆଗକୁ ଗୁଲୁ ପୁଣି ରାସ୍ତା ଭୁଲିଯିବ କି? ଆଗକୁ କ'ଣ ହେବ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ପିଲାମାନେ, ଏହି ପାଠରେ ଆମେ ନକ୍ସାର ସ୍କେଲର ବ୍ୟବହାର ବିଷୟରେ ଜାଣିଲେ।